ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଲେଜ ଛକରେ ତହସିଲଦାର ଚାଷୀଙ୍କୁ ବସଉଠ କରାଇବା ଘଟଣା। ସମ୍ପୃକ୍ତ ତହସିଲଦାର ଡାକ୍ତର ଲକ୍ଷ୍ମୀ ପ୍ରସାଦ ସାହୁଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଯାଏ ପଞ୍ଜୀକୃତ ହୋଇନି। ନ୍ୟାୟ ନ ମିଳିବାରୁ ଏବେ ଆଠମଲ କେଜିଜିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ ମୁକୁଣି। ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଆଠମଲ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ, ମାତ୍ର ଦୀର୍ଘ ଦିନ ପରେ ବି ରିପୋର୍ଟ ଦାଖଲ ହୋଇନି। କାଟିବା ପାଇଁ ଯାଇଥିଲେ ବିଲରୁ ଧାନ କାଟିନା ସାର୍ ଫେରିଲା ବେଳେ ଆମ କଲେଜ ଛକରେ ତହସିଲଦାର ଆଉ ଆମ ଥାନା ଷ୍ଟାଫ୍ ସାର୍ ଥିଲେ। ସେଠୁ ମୁଁ ସାର୍ ଆଉ ଧାନ କାଟିନା ଫେରିଲା ବେଳେ ସେ କହିଲେ ଯେ ଆଉ ଗାଡ଼ି ସାର୍ ହାତ ମାରିଲେ ଗାଡ଼ି ଟିକେ ରଖ ସାର୍। ଆମେ ସେଠୁ ମୁଁ ରଖିଲି, ରଖିଲା ବେଳେ ଆମେ ଦୁଇ ଜଣ ଯାଇଥିଲୁ ସାର୍, ସୁଶାନ୍ତ ରଣାଙ୍କୁ ଆଉ ମାଗୁଣୀ ସାହୁ, ଦୁଇ ଜଣ ସାର୍ ଆମେ ଯାଇଥିଲୁ। ଗଲାବେଳେ ସେ ମୋତେ ଅଟକେଇଲେ, ଅଟକେଇଲେ ଗାଡ଼ି ଚାବିଟା ସାର୍ ମୋଠୁ ଘିଚି ନେଇଗଲେ, ମୋଠୁ ଚାବିଟା ଯେତେବେଳେ ଘିଚି ନେଇଗଲେ ବୋଲେ କ'ଣ କରିବି ନିହାତି ସାର କହିଲେ, ବୋଲେ ଫାଇନ୍ କଲେ ₹500 ଫାଇନ୍ କଲେ ତାଙ୍କୁ, ସୁଶାନ୍ତ ରଣାଙ୍କୁ ₹500 ଆଉ ମାଗୁଣୀ ସାହୁକୁ ₹500। ସାର୍ ଆମେ ତ ବିଲରୁ ଫେରୁଛୁ, ₹500 ଲେଖା କେଉଁଠୁ ସାର୍ ଆମେ ଦେବୁ, ₹500 ଦେଇ ନାଇଁପାରେ। ବସଉଠ ହୁଅ ଦୁଇ ଜଣ ଯାକ ଦସ୍ତର ଲେଖା ବସଉଠ ହୁଅ କହିଲେ ମୋତେ, କଳା ରାସ୍ତା ଉପରେ ସାର୍ ମୁଁ ବସଉଠ ହେଲି, କାହିଁକି ସାର୍ ମୁଁ ବସଉଠ ହେବି, କ'ଣ ଅପରାଧ କଲି ଯେ ମୁଁ ବସଉଠ ହେବି, କ'ଣ ଅପରାଧ କଲି ଆପଣଙ୍କର କୁହନ୍ତୁ। ନ୍ୟାୟ ନହେଲେ ସାର୍ ମୁଁ ଆତ୍ମହତ୍ୟା କରିବି, ନ୍ୟାୟ ଯଦି ନ ହେଇପାରିଲା ସାର୍ ମୁଁ ଆତ୍ମହତ୍ୟା କରିବି ହିଁ। ମୁଁ ଆଉ ମୁଣ୍ଡ ଟେକି ଚାଲିବି, ସମାଜ ବି କହୁଛି, ସମାଜ କହୁଛି ତୁ ବର୍ତ୍ତମାନ କ'ଣ ଭୁଲ କରୁଛୁ, ଦଣ୍ଡ ପାଇଲୁ, ସମାଜ କହୁଛି ମୋତେ।